ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ହେଉଛି ଆମ କଲିକତା ବୁଲିଯିବାର ଡେ ଟୁର ଭିଡ଼ିଓ। ଯଦି ଆପଣମାନେ ଡେ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ମୋ ପ୍ରୋଫାଇଲ୍ରେ ଭିଜିଟ୍ କରି ଦେଖିପାରିବେ। ମୁଁ ତଳେ ବି ଲିଙ୍କ୍ ଦେଇଦେବି। ତ ଏଇ ହୋଟେଲରେ ଆମେ ଷ୍ଟେ କରିଥିଲୁ। ତ ଡେ ଟୁରେ ଆମେ ଆଜି କେବଳ ସପିଂରେ ହିଁ ଟାଇମ୍ ବିତେଇଥିଲୁ, କାରଣ କଲିକତା ଯିବେ ଆଉ ସପିଂ କରିବେନି, ଏଇଟା କ'ଣ ହେବ? ତ ଆମେ ଏବେ ବାହାରି ଗଲୁ ସପିଂରେ। ତ ଫାଇନାଲି ଆମେ ଯାଇ ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ଆକ୍ଚୁଆଲି କଲିକତାର ବହୁତ ଫେମସ୍ ମାର୍କେଟ, ନାଁଟା ମୁଁ ଭୁଲି ଯାଇଛି। ତ ଏଠି କିଛି ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ବ୍ୟାଙ୍ଗେଲ୍ସ କିଣିଦେଲି। ଆଣ୍ଡ ଏଠି ମଧ୍ୟ ଜଣେ ହଜବେଣ୍ଡଙ୍କ କ୍ଲାଏଣ୍ଟ ସେ ଦେଖା ହେଇଗଲେ। ସେ ମୋତେ ବହୁତ ହେଲ୍ପ କଲେ ସବୁ ଜିନିଷ କିଣିବାରେ। ତ ତାଙ୍କ ସାଙ୍ଗରେ ମିଶିକି ମଧ୍ୟ ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ସେଠୁ ଆମେ ବାହାରିକିରି ଆଉ କିଛିଟା ସପିଂ କରିଦେଲୁ, କାହିଁକିନା ଆଜି କେବଳ ମାଇଣ୍ଡରେ ଥିଲା କିଛିଟା ସପିଂ କରିକିରି ହିଁ ଯିବୁ। ତ ମୁଁ ଏଠି କିଛି ମେକଅପ୍ ପ୍ରଡ଼କ୍ଟସ୍ ବି ଦେଖିଲି ଆଣ୍ଡ ବାଏ କଲି। ଆଉ ଯାହା ସବୁ ମୁଁ ବାଏ କରିଛି, ତା'ର ନିଶ୍ଚିନ୍ତ ଗୋଟେ ମୁଁ ଭିଡ଼ିଓ ଆଣିବି। ତ ଏଠି କିଛି ମୁଁ I ମେକଅପ୍ରେ ଦେଖୁଥିଲି ଆଣ୍ଡ ମୋତେ କିଛିଟା ଜିନିଷ ଭଲ ଲାଗିଲା, ତ ମୁଁ ସେଠୁ ନେଇ ବି ଆସିଛି। ଦେନ୍ ସେଠି ଟିକେ ଆମେ ଖାଇଲୁ। ସେ ତାଙ୍କର ହଜବେଣ୍ଡ ତାଙ୍କର ଚିକେନ୍ ଲଲିପପ୍ ମଗେଇଥିଲେ। ସେ ତାଙ୍କର ଏନ୍ଜୟ କରି କରି ଖାଇଲେ, ବଟ୍ ମୁଁ ତ ଚିକେନ୍ ଖାଏନି। ତ ମୁଁ ମୋର ପନିରର ଫ୍ରାଏ ରାଇସ୍ ଆଣ୍ଡ କୋବି ମଞ୍ଚୁରିଆନ୍ ଖାଇଲି। ଦେନ୍ ହଜବେଣ୍ଡ ମଧ୍ୟ ସେଇକୁ ପୁଣି ଥରେ ମଗେଇ ଖାଇଲେ। ତ ଏମିତି ଖାଇ ପିଇକିରି, ମଜାମସ୍ତି କରିକିରି ପୁଣି ବାହାରିଲୁ କିଛି ଲାଇଟ୍ ସପିଂରେ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଝୁମର ଅଛି। ଆମେ ଏଥିରୁ ମଧ୍ୟ ପାଞ୍ଚ ଛଅଟା ଆମେ ନେଲୁ ଆଣ୍ଡ ପ୍ୟାକିଂ ବି କରିଦେଲୁ। ତ ମୁଁ ନିଶ୍ଚିନ୍ତ ଘରକୁ ଗଲେ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ସପିଂରେ ଆଣିଛି। ତ ଦେଖନ୍ତୁ, ଆସିଲା ବେଳେ ଦଶହରା ସେତେବେଳେ ପଡ଼ିଥିଲା। ତ ଦଶହରା ଟାଇମ୍ର ଏଇ ଭିଡ଼ିଓସ୍ ମୋତେ ଟିକେ ଏଡ଼ିଟ୍ କରିବାକୁ ବହୁତ ସମୟ ଲାଗିଗଲା। ତ ମୋତେ ଆଉ କିଛିଟା ବି ସପିଂ କରିବାର ଥିଲା, ତ ମୁଁ ପୁଣି ମାର୍କେଟକୁ ଆସିକିରି ଆଉ କିଛିଟା ସପିଂ କରିନେଲି। ସପିଂ କରି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଦେନ୍ ଆମେ ହୋଟେଲ ରୁମ୍କୁ ପଳେଇଥିଲୁ। ଦେନ୍ ଟିକେ ରେଷ୍ଟ ନେଇ ଇଭିନିଂରେ ପୁଣି ଥରେ ଆମେ ବାହାରିକି ଆସିଲୁ ବୁଲିବା ପାଇଁ। ତ ଏଠି ଆକ୍ଚୁଆଲି ଫାଷ୍ଟ ଆମେ ଡିନରଟା କମ୍ପ୍ଲିଟ୍ କରିଦେଲୁ ଆଣ୍ଡ ସେଇ ହଜବେଣ୍ଡଙ୍କ କ୍ଲାଏଣ୍ଟଙ୍କ ସାଙ୍ଗରେ ଆମେ ପୁଣି ବାହାରିଲୁ ସବୁ ମେଢ଼ ଦେଖିବା ପାଇଁକି। ଯେହେତୁ ସେମାନେ କଲକାତାରେ ହିଁ ଷ୍ଟେ କରନ୍ତି, ତ ସେମାନେ ହିଁ ସବୁ ଏ ଜାଗା ବିଷୟରେ ଭଲ ଭାବରେ ଜାଣିଥିଲେ। ତ ତାଙ୍କ ସହିତ ବୁଲିଯିବାକୁ ଆମକୁ ଇଜି ହେଲା। ତ ତାଙ୍କ ସାଙ୍ଗେ ପର୍ସନାଲି ମିଶି ମୋତେ ତ ବହୁତ ହି ଖୁସି ଲାଗିଲା। ଆଣ୍ଡ ମେଢ଼ ସବୁ ବହୁତ ସୁନ୍ଦର ଥିଲା। ଆଉ ମୁଁ ଏଠି ଦେଖନ୍ତୁ, ଛୁଆଙ୍କ ଭଳିଆ କ'ଣ କରୁଛି ଆକ୍ଟିଭିଟି, ମୁଁ ନିଜେ ବି ଜାଣିନି। ଦେନ୍ ସବୁ ମେଢ଼ ଆମେ ଦେଖିଲୁ, ବଟ୍ ଟ୍ରାଫିକ୍ ଯୋଗୁଁ ମୁଁ ବେଶୀ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ତ ଫାଇନାଲି ଆପଣମାନେ ମାଆଙ୍କ ଦର୍ଶନ କରିଦିଅନ୍ତୁ। ମା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦେନ୍ ଅନ୍ୟ ସବୁ ମେଢ଼ ବୁଲି ସାରି ଆମେ ହୋଟେଲ ରୁମ୍କୁ ପଳେଇ ଆସିଲୁ। ଆଣ୍ଡ ଆଜି ପାଇଁକି ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ତ ଆ ପରେ ମୁଁ ଡେ ଥ୍ରୀର ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଟାଟା।